또 카이브. 카이브 카이브. 여보, 대단히 밀리죠. ଯାଉଛୁ ମାଉସୀ ଘର ବୁଲିବା ପାଇଁ ମତେ କହିଲ ବାହାରୁ ବୋଲି ମୁଁ ବାହାରିଲି ବାହାରୁ କହୁଛୁ କଣ ବହି ପଢା ପଢି ମୁଁ ଯାଉଛି ଏବେ ଫାଷ୍ଟ ଯିବୁ ମାମୁଁ ଘର ମାମୁଁ ଘର ଯାଇ ଟିଙ୍କୁକୁ ଆଣିବାକୁ ହେବ ଟିଙ୍କ ମାନେ ଆମ ଈଶାନ ତାକୁ ନେଇକି ଯିବୁ ମାଉସୀ ଘରକୁ ଆଉଛୁ ଆସି ମୋ ସିଟ୍ ଧରି ପକେଇ ବସିପାରିବିନି ଚାବି ନେଇକି ଆସିଛି ମୁଁ କିନ୍ତୁ ସେ ଆସିନି ଯେ ବାବା ଆସିଲେ ଆସିଯିବୁ ମାମୁଁ ଘରୁ ଆସିକି ଯିବୁ ମାଉସୀ ଘର ଆଜି ବି ପଳେଇବେ ନନା ବାବା ଦୁଇ ଜଣ ପଳେଇବେ ତ ଭଲ ବି ଲାଗୁନି ପାଞ୍ଚ ଦିନ ବି ଆସିଥିଲେ ତମେ କାମ ସରିଲା ପଳେଇବେ ଆଜି ଆଜି ଦେଖାଯାଉ କ'ଣ ହେଉଛି ସବୁ ଦେନ୍ ମୁଁ ରହିଲି ଖେଳନ୍ତି ଦେଖିବା କ'ଣ କ'ଣ ହେଉଛି ମନେ ଅଛି ଭାଇ ଆସିଲା ଯିବା ଏଠି ବା ଭାଇ ଏ ଗଳି ପଡ଼ିବ ନା ମୋ ଫୋନ ଗଳି ପଡ଼ିବ କାର୍ ଶୁଖେଇ ଦେଲେ ହଁ ନା ଯିବା ନା ମୁଁ ଘର ଆମେ ଚାଲିଲୁ ଏବେ ମୋ ପାଖରେ ଷ୍ଟାର୍ଟ କଲୁ କେମିତି ଗାଡି ଗାଡି ଷ୍ଟାର୍ଟ କଲୁ କେମିତି ଗଳେଇବୁ ନା ଫୋନ ହେଲା ପତର
ମାଉସୀ ଘରକୁ ଯାଉଛୁ, ମାଉସୀ ଘରକୁ ଡଲି ମାଉସୀ ଘର, ଆଉ କାଲି ଯିବୁ ଯେଉଁ ରହୁନୁ, ମୁଁ ଟିକେ ଯାଆନ୍ତି ସେ ବା ପଳେଇବେ ଆଜି, ଆଉ ଡଲି ମାଉସୀ ଘରକୁ କାହିଁକି ଯିବୁ ପଇସା ଜାଗ ଆସିଲା, ତୁ ଟିକେ କାଲି ମୋତେ ନବୁ ପହଞ୍ଚିଗଲୁ ଆସି ମାମୁଁ ଘରେ, ତୁ ଖାଇବୁ ସବୁ ଖାଇବୁ ଗୋଟେ ଦବୁ ନା ଆଇ ସାର କହ, ତୁ ସେତିକି ଏକ୍ସାମ ଦେ ଯିବା, ତୁ ସେତିକି ଏକ୍ସାମ ଦେ ପଳେଇଆ, ଆଉ ଦିଏ ନା ଦେନ୍ ଫାଇନାଲି ସବୁ ସରିଲା କାମ, ମାସି ଟିକେ ଶୋଇଥିଲି, ନନାକୁ ମୁଁ ଶୋଇବା ଦେଖିପାରେ ନାହିଁ, ସେ ହେଲା ମିଛୁଡ଼ରେ ମୋତେ ଉଠେଇ ନେଇକିନା କାମ କରେଇଲା, ଦେନ୍ ଏବେ ସବୁ ସରିଲା, ଇଶାନ ବି ଆସିଥିଲା, ବାଭେଣୀ ତାକୁ ଛାଡ଼ିଦେଇ ଆସିଲା, ଆଣ୍ଡ ମୁଁ ବି ଟିକେ ଜଷ୍ଟ ଶୋଇଥିଲି, ଖାଇସାରିଲା ପରେ ମୋର ଶୋଇବା ଜରୁରୀ, ନ ଶୋଇଲେ ମୁଁ ପୁରା ମୋର ଅବସ୍ଥା ଖରାପ ହେଇଯିବ, ତ ଏବେ ଜଷ୍ଟ ଟିକେ ଆସିଲି ଛାତକୁ, ଅନାହରିକା ବି ଆଜି ଯିବେ ବୋଲି ତାଙ୍କର ପ୍ରେସ୍ କରୁ କରୁ ମୋ ହାତରେ ଲାଗିଗଲା ଆଇରନ୍, ସବୁଥର ପରେ କେବେ ଲାଗିନି, ଏଥର ଲାଗିଗଲା, ହେଇଯାଇଛି ଫୁଟକା, ମେଡ଼ିସିନ୍ ମାରିଛି, ଦେଖାଯାଉ କ'ଣ ହବ, ଦେନ୍ ଆଜି ଆମେ ଯାଉଛୁ ଯଜ୍ଞ ଦେଖି, ପଟାମୁଣ୍ଡରେ ଯଜ୍ଞ ପଡ଼ିଛି, ଯଜ୍ଞ ଦେଖି ଯାଉଛୁ, ମାଉସୀ ହେରିକା ସବୁ ଆସିବେ ସେପଟରୁ, ମମି ହେରିକା ତ ଯିବେନି କାରଣ ନନା ହେରିକା ଯିବେ, ହାରିନେ ଯିବେ, ବହୁତ କାମ ଅଛି, ଦେନ୍ ମମି ମୋତେ ମନା କରୁଥିଲା ଯାଆନି ବୋଲି, କିନ୍ତୁ ଆଜି ଲାଷ୍ଟ ବୋଲି ମୁଁ ଯାଉଛି, ଦେନ୍ ଦେଖିବା କ'ଣ ହେଉଛି ସବୁ ଆଜି, ଆଣ୍ଡ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ସାର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଦେନ୍ ଦେଖା ହେବ ରାତିରେ, ରହିଲି, ଦେନ୍ ଏବେ ବାହାରିଲି, ମାଉସୀ ହେରିକା ଆସୁଛନ୍ତି, ଚାଲନ୍ ଯିବା ଦେଖିବା ପଟାମୁଣ୍ଡାଇ ଯଜ୍ଞ, ମୁଁ ଛିଡ଼ା ହେଇଛି ସେ ଛକରେ, ହେଲେ ମାଉସୀ ହେରିକା ଘରେ ଯାଏଁ ଦେଖା ନାହିଁ, ବିଶ୍ୱାସ ନେବା ପାଇଁ ବି ଜାଗା ନାହିଁ, ପହଞ୍ଚିଗଲୁ ଆସିକିନା ବହୁତ ଭିଡ଼ ଅଛି, ଆଜି ଲାଷ୍ଟ ତ ମାମାର ମୋର ମାମାକୁ ଡର ଲାଗୁଛି, କ'ଣ କରିବୁ, ଯିବୁ ନା ଯିବୁନି, ହାତ ଭାତ ଯୋଡ଼ୁଛି।